ସକାଳୁ ଭିଜା ବାଦାମ ଖାଆନ୍ତି? ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ପ୍ରତ୍ୟେକ ଦିନ କିଛି ଭିଜା ବାଦାମ ଖାଇବା ଆପଣଙ୍କର ଡାଏଟ୍ରେ ବହୁତ ସାରା ପୋଷକ ତତ୍ତ୍ୱ ଯୋଗ କରିପାରେ। ଆଜି ଜାଣିବା ଭିଜା ବାଦାମ ଖାଇବାର ପାଞ୍ଚଟି ବଡ଼ ଫାଇଦା ବିଷୟରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ମସ୍ତିଷ୍କ ପାଇଁ ବାଦାମ ବହୁତ ଭଲ ହୋଇଥାଏ। ବାଦାମରେ ବହୁତ ମାତ୍ରାରେ ଭଲ ଫ୍ୟାଟ୍, ଭିଟାମିନ୍ ଇ, ମ୍ୟାଗ୍ନେସିୟମ ଭଳି ପୋଷକ ତତ୍ତ୍ୱ ରହିଥାଏ। ଏହି ପୋଷକ ତତ୍ତ୍ୱ ଗୁଡ଼ିକ ମସ୍ତିଷ୍କର ସାଧାରଣ ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାରୀ। ସେଥିପାଇଁ ସକାଳର ଖାଦ୍ୟରେ କିଛି ବାଦାମ ଯୋଗ କରିବା ବହୁତ ଜରୁରୀ ହୋଇଥାଏ। କିନ୍ତୁ କେବଳ ବାଦାମ ଖାଇଲେ ସ୍ମୃତି ଶକ୍ତି ହଠାତ୍ ବଢ଼ିଯାଏ ବୋଲି ଏହା କହିବା କେବେ ବି ଠିକ୍ ନୁହେଁ। ଦ୍ୱିତୀୟ ଫାଇଦାଟି ହେଉଛି ହୃଦୟ ପାଇଁ ବହୁତ ଉପକାରୀ। ବାଦାମରେ ବହୁତ ମାତ୍ରାରେ ଅନସାଚୁରେଟେଡ୍ ଫ୍ୟାଟ୍ ଏବଂ ଫାଇବର ରହିଥାଏ। ଏହି କାରଣରୁ ବାଦାମ ଏକ ହୃଦୟ ପାଇଁ ସବୁଠାରୁ ଭଲ ଖାଦ୍ୟ ହୋଇଥାଏ। ଆପଣଙ୍କର ଡେଲି ଲାଇଫରେ ତେଲିଆ ଏବଂ ପ୍ରୋସେସ୍ ସ୍ନାକ୍ସ ଖାଇବା ବଦଳରେ ଯଦି ଆପଣମାନେ କିଛି ବାଦାମ ପ୍ରତ୍ୟେକ ଦିନ ଖାଆନ୍ତି, ତେବେ ଏହା ଏକ ବହୁତ ଭଲ ବିକଳ୍ପ ହୋଇଥାଏ। ନମ୍ବର 3, ଭୋକ ନିୟନ୍ତ୍ରଣରେ ସାହାଯ୍ୟ। ବାଦାମରେ ବହୁତ ମାତ୍ରାରେ ପ୍ରୋଟିନ୍ ମିଳିଥାଏ ଏବଂ ଫାଇବର ମଧ୍ୟ ମିଳିଥାଏ, ଯାହା ଆପଣଙ୍କର ଭୋକକୁ କଣ୍ଟ୍ରୋଲ କରିବା ସହିତ ଆପଣଙ୍କର ହଜମ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ତେଣୁ ଏହାକୁ ଖାଇଲେ କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କର ପେଟ ଭରି ହୋଇକରି ରହିଥାଏ। ଫଳରେ ମଝିରେ ମଝିରେ ଅନଆବଶ୍ୟକ ସ୍ନାକ୍ସ ବା ତେଲିଆ ଜିନିଷ ଖାଇବାକୁ କଣ୍ଟ୍ରୋଲ କରିଥାଏ। ନମ୍ବର 4, ବାଦାମରେ ବହୁତ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ। ବାଦାମ ଛୋଟ ହେଲେ ମଧ୍ୟ ପୋଷକ ତତ୍ତ୍ୱରେ ପୁରା ଭରପୁର। ଏଥିରେ ବହୁତ ମାତ୍ରାରେ ଭିଟାମିନ୍ ଇ, ମ୍ୟାଗ୍ନେସିୟମ, ଭଲ ଫ୍ୟାଟ୍ ଏବଂ ପ୍ରୋଟିନ୍ ମିଳିଥାଏ। ଏହା ସହିତ ଶରୀରକୁ ଆହୁରି ଅନେକ ପୋଷକ ତତ୍ତ୍ୱ ମଧ୍ୟ ବାଦାମ ଦ୍ୱାରା ମିଳିଥାଏ। ତେଣୁ ଆପଣମାନେ ଆପଣଙ୍କର ସନ୍ତୁଳିତ ଡାଏଟ୍ରେ ଆପଣମାନେ ବାଦାମକୁ ନିହାତି ଭାବରେ ଆଡ୍ କରିପାରିବେ। ପଞ୍ଚମଟି ହେଉଛି ତ୍ୱଚା ପାଇଁ ବାଦାମ ଖାଇବା ବହୁତ ଭଲ ହୋଇଥାଏ। ବାଦାମରେ ବହୁତ ମାତ୍ରାରେ ଭିଟାମିନ୍ ଇ ରହିଥାଏ, ଯାହା ଏକ ଆଣ୍ଟି ଅକ୍ସିଡେଣ୍ଟ। ଏହା ଶରୀରର କୋଷଗୁଡ଼ିକୁ ଅକ୍ସିଡେଟିଭ ଷ୍ଟ୍ରେସରୁ ସୁରକ୍ଷା ଦେବାରେ ବହୁତ ବଡ଼ ଭୂମିକା ନିଭାଇଥାଏ। ଭିଟାମିନ୍ ଇ ତ୍ୱଚାର ସାଧାରଣ ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାରୀ ହୋଇଥାଏ। ତେଣୁ ଆପଣମାନେ ଆପଣଙ୍କର ତ୍ୱଚାକୁ ବି ଅଧିକ ଗ୍ଲୋ କରିବା ପାଇଁ ବାଦାମକୁ କିଛି ମାତ୍ରାରେ ପ୍ରତ୍ୟେକ ଦିନ ଖାଇପାରିବେ। ତେବେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି କି ପ୍ରତ୍ୟେକ ଦିନ ଆମେ କେତେ ମାତ୍ରାରେ ବାଦାମ ଖାଇବା ଉଚିତ ହୋଇଥାଏ? ତ ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଏଥିପାଇଁ ସମସ୍ତଙ୍କୁ ସମାନ ପରିମାଣରେ ବାଦାମ ଖାଇବା ଏହା କେବେ ବି ଠିକ୍ ହୋଇନଥାଏ। ଆପଣଙ୍କର ସମ୍ପୂର୍ଣ୍ଣ ଡାଏଟ୍ ଏବଂ ଆପଣଙ୍କର ଶରୀରର ଆବଶ୍ୟକତା ଅନୁଯାୟୀ ଏହା ନିର୍ଭର କରିଥାଏ। ସାଧାରଣ ଭାବରେ ଗୋଟେ ଛୋଟ ମୁଠା ବାଦାମ ଆପଣମାନେ ପ୍ରତ୍ୟେକ ଦିନ ଆପଣଙ୍କର ଡାଏଟ୍ରେ ସାମିଲ କରିପାରିବେ। ଅଧିକ ମାତ୍ରାରେ ବାଦାମ ଖାଇଲେ ଅଧିକ ଫଳ ମିଳିବ ବୋଲି ଏହା କେବେ ବି ଠିକ୍ ନୁହେଁ। ଶେଷରେ ଏ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ବାଦାମ ପ୍ରତି କୌଣସି ଏଲାର୍ଜି ଅଛି, ତେବେ ଆପଣମାନେ ଡକ୍ଟରଙ୍କର ପରାମର୍ଶ ନେଇକରି ବାଦାମ ଖାଆନ୍ତୁ। ଯଦି କୌଣସି ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାହେଲେ ବି ଆପଣମାନେ ଡକ୍ଟରଙ୍କର ପରାମର୍ଶ ନେଇକରି ହିଁ ଏହାକୁ ଖାଇବା ଉଚିତ। ଗୋଟେ କଥା ମନେ ରଖନ୍ତୁ, ବାଦାମ କୌଣସି ମ୍ୟାଜିକ୍ ଫୁଡ୍ ନୁହେଁ। ଏହା ହେଉଛି ଏକ ସନ୍ତୁଳିତ ଖାଦ୍ୟ, ଯାହାକୁ ପ୍ରତ୍ୟେକ ଦିନ କିଛି କିଛି ମାତ୍ରାରେ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଭଲ ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଭିଜା ବାଦାମ ଖାଇବାର ପାଞ୍ଚଟି ବଡ଼ ଫାଇଦା ବିଷୟରେ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣ ପ୍ରତିଦିନ କେତୋଟି ଲେଖାଏଁ ବାଦାମ ଖାଉଛନ୍ତି। ଏଭଳି ସ୍ୱାସ୍ଥ୍ୟ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।